Welcome to my channel Santosh Sethi 4822। ସମୁଦ୍ରରେ ସ୍ନାନ କରିବାକୁ ପବିତ୍ର ସ୍ନାନ କୁହାଯାଏ କାହିଁକି? ସମୁଦ୍ରରେ ସ୍ନାନ କରିବାକୁ ପବିତ୍ର ସ୍ନାନ କୁହାଯାଏ କାହିଁକି? ସମୁଦ୍ର ଜଳରେ ଗନ୍ଧକ, ଫସ୍ଫରସ୍, ସୋଡ଼ିୟମ୍, ପୋଟାସିୟମ୍ ଜାତୀୟ ଲବଣ ମିଶି ରହିଥାଏ। ଏହି ଲବଣ ଶକ୍ତି ଜଳ ଏକ ଉତ୍ତମ ବିଶୋଧକ ରୂପେ କାମ କରେ। ସମୁଦ୍ର ଜଳରେ ସ୍ନାନ କଲେ ଚର୍ମରେ ଥିବା ରୋଗ ଜୀବାଣୁ ମରିଯାଆନ୍ତି। ଅନେକ ପ୍ରକାର ଚର୍ମ ରୋଗ ଭଲ ହୁଏ। ଧର୍ମ ଅନୁସାରେ ପୃଥିବୀକୁ ଗଙ୍ଗାଙ୍କର ଆଗମନ ଦ୍ୱାରା ସମୁଦ୍ର ସୃଷ୍ଟି ହୋଇଛି। ଗଙ୍ଗା ଜଳ ଦ୍ୱାରା ସାଗର ରାଜାଙ୍କ ବଂଶ ଶ୍ରାପମୁକ୍ତ ହୋଇଥିଲେ। ତେଣୁ ସମୁଦ୍ରକୁ ଏକ ଅନ୍ୟ ନାମ ସାଗର। ସମୁଦ୍ର ଜଳରେ ସ୍ନାନ କଲେ ବ୍ୟକ୍ତି ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ।